ନମସ୍କାର ଦର୍ଶକ ବନ୍ଧୁ, ସ୍ପିରିଚୁଆଲ୍ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆସିଛି ଆଉ ଏକ ନୂଆ ଭିଡ଼ିଓ ନେଇକି। ଘରେ କେମିତି ସାବିତ୍ରୀ ବ୍ରତ କରନ୍ତି, ସେଇଟା ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ମୋ ଭିଡ଼ିଓଟା ଆପଣ ମୂଳରୁ ଶେଷ ଯାଏ ଦେଖି ଚାଲନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ହଁ, କମେଣ୍ଟ କରିବାକୁ ଜମା ଭୁଲିବେନି। ପ୍ରାୟତଃ ମହିଳାମାନେ ମନ୍ଦିରରେ ଯାଇକରି ଏ ପୂଜା କରନ୍ତି, କିନ୍ତୁ ଆମର ମୂଳରୁ ଘରେ ହୁଏ। ମୋ ଶାଶୁ ମା' କରୁଥିଲେ ଏବଂ ବର୍ତ୍ତମାନ ମୁଁ ମଧ୍ୟ ଘରେ ଏଇଟା କରୁଛି। ମନ୍ଦିରରେ କଲେ ଭଲ, କିନ୍ତୁ ମନ୍ଦିରରେ କ'ଣ ହୁଏ ନା, ସେଦିନ ଭାଇନା ତାଙ୍କର ବହୁତ ବ୍ୟସ୍ତ ଥାଆନ୍ତି, ଭଲସେ ପୂଜା ମଧ୍ୟ କରନ୍ତିନି। ସେଥିରୁ ପ୍ରାୟତଃ ଏଇ ପୂଜା ପର୍ବ ଦିନ ଘରେ କଲେ ହିଁ ଭଲ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସାବିତ୍ରୀ ଅମାବାସ୍ୟା କାହିଁକି ଏବଂ କିପରି କରନ୍ତି ଏବଂ ଏହାର ମାହାତ୍ମ୍ୟଟା କହିବାକୁ ଯାଉଛି। ଏହା ହେଉଛି ଓଡ଼ିଶାର ବିବାହିତ ହିନ୍ଦୁ ନାରୀମାନଙ୍କର ଏକ ଅତି ପବିତ୍ର, ଗୁରୁତ୍ୱପୂର୍ଣ୍ଣ ଏବଂ ନିଷ୍ଠାର ପର୍ବ। ଜ୍ୟେଷ୍ଠ ମାସର କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ଏହି ବ୍ରତ ପାଳନ କରାଯାଏ। ଏହି ଦିନ ସଧବା ନାରୀମାନେ ନିଜର ସ୍ୱାମୀଙ୍କର ଦୀର୍ଘାୟୁ, ସୁସ୍ଥ ଜୀବନ ଏବଂ ସମୃଦ୍ଧି ପାଇଁ ଦିନସାରା ନିର୍ଜଳା ବ୍ରତ ଉପବାସ ରଖିଥାନ୍ତି। ପୌରାଣିକ ମହତ୍ତ୍ୱ ମଧ୍ୟ ବହୁତ କିଛି ଅଛି। ଯେପରିକି ଏହି ପର୍ବର ମୁଖ୍ୟ ମହତ୍ତ୍ୱ ମହାଭାରତର ସତ୍ୟବାନ ଓ ସାବିତ୍ରୀଙ୍କ ଅମର ପ୍ରେମ ଓ ନିଷ୍ଠାର କାହାଣୀ ସହିତ ଜଡ଼ିତ। କାହାଣୀ ଅନୁଯାୟୀ, ସତ୍ୟବାନଙ୍କ ଆୟୁଷ ମାତ୍ର ଏକ ବର୍ଷ ଥିଲା। ସତ୍ୟବାନଙ୍କ ମୃତ୍ୟୁ ପରେ ଯେତେବେଳେ ଯମରାଜ ତାଙ୍କ ପ୍ରାଣ ହରଣ କରି ନେଇଯାଉଥିଲେ, ସେତେବେଳେ ମା ସତୀ ସାବିତ୍ରୀ ତାଙ୍କ ପଛେ ପଛେ ଯାଇଥିଲେ। ସାବିତ୍ରୀଙ୍କ ସତୀତ୍ୱ, ପତିଭକ୍ତି ଏବଂ ବୁଦ୍ଧିମତ୍ତାରେ ପ୍ରସନ୍ନ ହୋଇ ଯମରାଜ ସତ୍ୟବାନଙ୍କ ଜୀବନ ଫେରାଇବା ସହ ଅନେକ ବରଦାନ ଦେଇଥିଲେ। ଓଡ଼ିଆ ନାରୀମାନଙ୍କର ଦୃଢ଼ ବିଶ୍ୱାସ ରହିଛି ଯେ ଏହି ବ୍ରତକୁ ନିଷ୍ଠାର ସହ ପାଳନ କଲେ ସ୍ୱାମୀଙ୍କ ଉପରୁ ସମସ୍ତ ବିପତ୍ତି ଟଳିଯାଏ ଏବଂ ସେମାନେ ଏକ ଦୀର୍ଘ ତଥା ସୁଖମୟ ଦାମ୍ପତ୍ୟ ଜୀବନ ଲାଭ କରନ୍ତି। ସାଂସ୍କୃତିକ ମାହାତ୍ମ୍ୟ ମଧ୍ୟ ବହୁତ କିଛି ରହିଛି। ଯେପରି ଓଡ଼ିଆ ସମାଜ ଓ ପରିବାରରେ ଏହି ଦିନର ଭାବନାତ୍ମକ ମହତ୍ତ୍ୱ ବହୁତ। ଏହି ପର୍ବ ନାରୀର ଇଚ୍ଛାଶକ୍ତି ଓ ମାନସିକ ଦୃଢ଼ତାର ପ୍ରତୀକ। ନାରୀକୁ ପରିବାରର ମୁଖ୍ୟ ରକ୍ଷା କବଚ ଭାବେ ଏହି ଦିନ ସମ୍ମାନିତ କରାଯାଏ। ବିବାହ ବନ୍ଧନର ନବୀକରଣ: ଏହା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥିବା ଭଲ ପାଇବା, ସମର୍ପଣ ଓ ବିଶ୍ୱାସକୁ ଆହୁରି ମଜବୁତ କରେ। ଏହି ଦିନ ଓଡ଼ିଶାର ପ୍ରତିଟି ଘର ଉତ୍ସବ ମୁଖର ହୋଇଉଠେ। ମହିଳାମାନେ ନୂଆ ଶାଢ଼ୀ ପିନ୍ଧି, ହାତରେ ନୂଆ କାଚ ଚୁଡ଼ି, ପାଦରେ ଅଳତା, କପାଳରେ ସିନ୍ଦୁର ଲଗାଇ ସଜେଇ ହୋଇଥାନ୍ତି। ଏହି ବ୍ରତର ମୁଖ୍ୟ ରୀତି ଓ ନୀତି ହେଉଛି, ଏହି ଦିନ ମହିଳାମାନେ କୌଣସି ରନ୍ଧା ଖାଦ୍ୟ ବା ଅନ୍ନ ଗ୍ରହଣ କରନ୍ତି ନାହିଁ। ଦିନସାରା ଉପାସ ରହିବା ପରେ ବିଭିନ୍ନ ପ୍ରକାର କଞ୍ଚା ଋତୁକାଳୀନ ଫଳ, ଯେପରିକି ଆମ୍ବ, ପଣସ, କଦଳୀ, ଲିଚୁ, ଗଜାମୁଗ, ବିଶେଷ ଭାବେ ପ୍ରସ୍ତୁତ ଶାଗୁ ପଣା ଖାଇ ବ୍ରତ ଉଦଯାପନ କରନ୍ତି। ପୂଜା ବିଧି ହେଲା, ଘରେ କିମ୍ବା ମନ୍ଦିରରେ ମା ସାବିତ୍ରୀ ଓ ପ୍ରଭୁ ସତ୍ୟବାନ, ଯାହାକି ଆମେ ଲକ୍ଷ୍ମୀ ନାରାୟଣଙ୍କ ପୂଜା ଅର୍ଚ୍ଚନା କରାଯାଏ। ମହିଳାମାନେ ଏକାଠି ବସି ସାବିତ୍ରୀ ବ୍ରତ କଥା ବହି ପଢ଼ନ୍ତି ବା ଶୁଣାନ୍ତି। ଆଶୀର୍ବାଦ ଭିକ୍ଷା ହେଉଛି, ପୂଜା ଶେଷ ହେବା ପରେ ସ୍ତ୍ରୀମାନେ ନିଜ ସ୍ୱାମୀଙ୍କ ପାଦ ଛୁଇଁ ଆଶୀର୍ବାଦ ନିଅନ୍ତି। ଏହି ଅବସରରେ ସ୍ୱାମୀମାନେ ମଧ୍ୟ ନିଜ ସ୍ତ୍ରୀଙ୍କୁ ସମ୍ମାନ ଜଣାଇ ସୁନ୍ଦର ଉପହାର, ଶାଢ଼ୀ, ଅଳଙ୍କାର ଇତ୍ୟାଦି ଦେଇଥାନ୍ତି। ଦେଖନ୍ତୁ, ଏବେ ମୁଁ ଆମ ପୂଜାଟା ଆପଣମାନଙ୍କୁ ଦେଖାଉଛି। ଠାକୁରଙ୍କୁ କେମିତି ସଜେଇଛି ଦେଖନ୍ତୁ। ଶିଳପୁଆରେ ହଳଦୀ ଲଗେଇକିରି ଆଖି, ତାପରେ ପାଟି, ନାକ, କାନ ସବୁ କରିଛି। ଠାକୁରଙ୍କ ପାଇଁ ମୁଁ ସ୍ୱତନ୍ତ୍ର ଅଳଙ୍କାର କରିକି ରଖିଦେଇଛି, ଯେଉଁଟାକି ସବୁ ବର୍ଷ ତାଙ୍କୁ ଲଗେଇଦିଏ। ତାପରେ ଦେଖନ୍ତୁ, ଏଇଟା ଆଳତି ହେଉଛି କେମିତି। ଆଳତି ହେଲା, ତାପରେ ଫଳମୂଳ ଭୋଗ ହୋଇକିରି ମୁଣ୍ଡିଆ ମାରିକିରି, ବଡ଼ ଗୁରୁଜନମାନଙ୍କୁ ମୁଣ୍ଡିଆ ମାରି, ସ୍ୱାମୀଙ୍କୁ ମୁଣ୍ଡିଆ ମାରିକି ମୁଁ ମୋ ପୂଜା ସାରିଲି। ବର୍ତ୍ତମାନ ଆମେ ତୁଳସୀ ଚଉରା ପାଖକୁ ଗଲୁ। ଯାଇକି ସୂର୍ଯ୍ୟଙ୍କୁ କ୍ଷୀର, ନୀର ସମର୍ପଣ କରିକି, ଆଳତି କରିକି ମୁଣ୍ଡିଆ ମାରିଲୁ। ଆମ ଆଡ଼େ ଏମିତି ଅଛି, ଆଉ କାହା ପଟେ କ'ଣ ଅଛି ମୁଁ ତ ଜାଣିନି। ଆମର ଯାହା ଅଛି, ମୁଁ ଆପଣମାନଙ୍କୁ ଆଜି ମୋ ଭିଡ଼ିଓ ଜରିଆରେ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।